ଏଇଟା କ'ଣ? ଏଇଟା ହେଲା ବର୍ଗ। ସ୍କୋୟାର ସ୍କୋୟାର ମାନେ ବର୍ଗ ହେଲା। ଜାଣିଛ ତ ନା ଜାଣିନ? ଏଇଟା କ'ଣ କୁହ? ଜାଣିଛ ନା ତମେ? ଏଇଟା ହେଲା ସ୍କୋୟାର ସ୍କୋୟାର ମାନେ ବର୍ଗ ହେଲା। ଏଇଟା କୁହ। ଏଇଟା ହେଲା ରେକ୍ଟାଙ୍ଗେଲ ରେକ୍ଟାଙ୍ଗେଲ ମାନେ ଆୟତକ୍ଷେତ୍ର। ଜାଣିଛ ତ ଆୟତକ୍ଷେତ୍ର? ଏଇଟା ଆୟତକ୍ଷେତ୍ରଟା ନୁହଁ। କୁହ ଏଇଟା କ'ଣ? ତମେ କୁହ, ତମେ କହୁନ। ଜାଣିଛ ନା ତମେ କୁହ। ଏଇଟା କ'ଣ? ଏଇଟା ହେଲା ଆୟତକ୍ଷେତ୍ର ରେକ୍ଟାଙ୍ଗେଲ। ଏଇଟା ହେଲା ବୃତ୍ତ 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 ମାନେ ସାର୍କଲ ସାର୍କଲ ମାନେ ବୃତ୍ତ। ବୁଝିପାରିଲ ତ? ଜାଣିଲ? ଏଇଟା ହେଲା ବୃତ୍ତ ସାର୍କଲ ସାର୍କଲ ମାନେ ବୃତ୍ତ। କୁହ ଏଇଟା କ'ଣ କୁହ? କହୁନ ଏଇଟା କୁଆଡ଼େ ବନେଇଛ? ଏଇଟା କୁହ। ଏଇଟା ହେଲା ଟ୍ରାଇଙ୍ଗଲ ଟ୍ରାଇଙ୍ଗଲ ମାନେ ତ୍ରିଭୁଜ। ଏଇଟା ହେଲା ଟ୍ରାଇଙ୍ଗଲ ଟ୍ରାଇଙ୍ଗଲ ମାନେ ତ୍ରିଭୁଜ ହେଲା। ଜାଣିପାରିଲ ତ ଏଥର? ହେଲା ତ୍ରିଭୁଜ ହେଲା କି? ଏଇଟା ବୃତ୍ତ, ଏଇଟା ତ୍ରିଭୁଜ, ଏଇଟା ଆୟତକ୍ଷେତ୍ର।